हेलो गाइस मु जाइଥିଲି मामू अटेकी यज्ञ देखिया ପାଇଁ ଏଠି ଦି ଜଣଙ୍କର ହଂସା ଉଡ଼ି ଯାଇଛନ୍ତି ଯେ ପାଣି ପିଉଛନ୍ତି। ତାପରେ ଏଇ ଭାଇ ଆମର ଆସିକି ଉଠ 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 ମୁଁ ପିଇମି। ବାପ କି ରାଗ ସିଏ କାହିଁକି ଆସି ମୋତେ ପାଣି ପିଇଲା ମୁଁ ପିଇଥାନ୍ତି ଶାନ୍ତିରେ ଟିକେ। ହଉ ଛାଡ଼ କ'ଣ କରିବା ଦିଅ ମୁଁ ଟିକେ ମୋବାଇଲଟା କେଞ୍ଚି ସାରେ ତାପରେ ଦେଖିବା। ରାଗ ଶାନ୍ତ ହେଇସାରିଲା ପରେ ବାପରେ ବାପ କି ନଖରା ବାହାରିଲା ତାପରେ କ'ଣ କହିବୁ ଆଉ ଆସ ଦେଖିବା ଆସ। ତାପରେ ଫଟୋ କ୍ଲିକ୍ କରିସାରିଲା ପରେ କହୁଛନ୍ତି ମା लो ଗୋଡ଼ ଆଣି ଆଇଲୁ ହାଁ ମୋର ତ ମୁହଁ ଆଣିବାର ଥିଲା ହାଁ କ'ଣ ପାଇଁ ଗୋଡ଼ ଆଣିଲୁ କି ରାଗ ପୁଣି। ତାପରେ କହୁଛନ୍ତି ତମେ କି ଫଟୋ ଉଠଉଛ ଏବେ ମୁଁ ଫଟୋ ଉଠେଇବି ଦେଖ କେଉଁ ଭଳିଆ ହେଲା। ନାଇଁ ଆଉ ଥରେ ଦେଖିନି ଟିକେ ଭଳିଆ ହେଇଛି। କ'ଣ ଇଏ କ'ଣ ନେଇକି ପଳେଇଲା ସବୁ ଛାଡ଼ିଦେବି କିନ୍ତୁ ବାଲ୍ଟି ଖଣ୍ଡକ କେବେ ଛାଡ଼ିବିନି ଏଇଟା ମନେ ରଖିଥିବ ହେଲା। ହଁ ତୁ ସେତିକି ବାଲ୍ଟି ଧରିଥା ଇଆଡ଼େ ଆସ ତୁ ଇଆଡ଼େ ତାପରେ ତୋର ମୋର କଥାବାର୍ତ୍ତା। ଆଉ ଟିକେ କ୍ୟାମେରା ଧରି ମୁଁ ଟିକେ ରିଲ୍ସ କରିମି। ଏଇଟା ଖାଲିଟା ତମ ଦ୍ୱାରା କିଛି ହେବନି। ରିଲ୍ସ ଗୋଟେ କରିବି ବୋଲି ଏପଟ ସେପଟ ହେଇକି ତଥାପି ଗୋଟେ ରିଲ୍ସ ଗୋଟେ କରିପାରିବନି। ତୁ ଏଇଟା ଆଣି ଦେଖିବା ତାପରେ କ'ଣ ହେଉଛି।